ବାଲିଗ୍ରାମର ଭକ୍ତ ଦାସିଆ ବାଉରୀ। ପୁରୀରୁ 4 ମାଇଲ ଦୂରରେ ବାଲିଗ୍ରାମ ନାମରେ ଗୋଟିଏ ଗାଁ ରହିଛି। ଏକ ନୀଚ ଜାତିରେ ଦାସିଆଙ୍କ ଜନ୍ମ। ସମାଜର ଦୃଷ୍ଟିରେ ସେ ଥିଲେ ଅସ୍ପୃଶ୍ୟ, ଘୃଣ୍ୟ ତଥା ନୀଚ ଜାତିର। ପିଲାବେଳୁ ମାତା ପିତାଙ୍କୁ ହରାଇଥିଲେ ଦାସିଆ। ପିଲାବେଳୁ ଶ୍ରୀ ଜଗନ୍ନାଥଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ। ଯୌବନରେ ପଦାର୍ପଣ କରି ଜଣେ ଅତ୍ୟନ୍ତ ଧର୍ମପରାୟଣ ମନଲାଗି ସ୍ତ୍ରୀଟିଏ ପାଇଲେ ଦାସିଆ। ଦୈନିକ ଲୁଗା ବୁଣି ବିକ୍ରି କରି ପେଟ ପୋଷିଥାନ୍ତି ଦୁଇ ପ୍ରାଣୀ। ଭକ୍ତ ଦାସିଆ ଅହରହ ମହାପ୍ରଭୁଙ୍କୁ ସ୍ମରଣ କରୁଥାନ୍ତି। ଶୟନେ ବସନେ ଜାଗରଣେ ସବୁବେଳେ ଶ୍ରୀ ଜଗନ୍ନାଥ ହିଁ ତାଙ୍କ ହୃଦୟ କନ୍ଧରେ ରହିଥାନ୍ତି। ସେତେବେଳେ ନୀଚ କୂଳ ଲୋକମାନଙ୍କର ମନ୍ଦିର ପ୍ରବେଶ ନିଷେଧ ଥିଲା। ମନ୍ଦିରକୁ ଯାଇ ନ ପାରି ଦାସିଆଙ୍କ ମନରେ ଗଭୀର ଦୁଃଖ ଜାତ ହେଉଥାଏ। ଦାସିଆ ସବୁବେଳେ ମହାପ୍ରଭୁଙ୍କୁ କହୁଥାନ୍ତି, ମୁଁ ତୁମର ଅଧାମ ସନ୍ତାନ, ମୁଁ ପତିତ ଜନ। ହେ ମହାପ୍ରଭୁ, ମୋର ସମସ୍ତ ପାପ ତାପ ଦୂର କରି ମୋତେ ଦର୍ଶନ ଦେଇ ଏହି ଭବ ସଂସାରରୁ ଉଦ୍ଧାର କର। ତୁମେ ମୋତେ ଦର୍ଶନ ଦିଅ ହେ ମହାପ୍ରଭୁ। ରତ୍ନ ସିଂହାସନର ସେହି ତୁମର ତ୍ରିଭୁବନ ବେଶ କମନୀୟ ବେଶଭୂଷାରେ ଶରୀରକୁ ଟିକେ ଦର୍ଶନ କରିବି। ଦିନେ ଧଳା ଯାଉ ସହିତ କଳା ଶାଗ ରାନ୍ଧିଥିଲେ ଦାସିଆଙ୍କ ପତ୍ନୀ। ଖାଇବା କଂସାରେ ଧଳା ଯାଉରେ ଶ୍ରୀ ଜଗନ୍ନାଥଙ୍କ ଚକା ଆଖି ସହ ସଦୃଶ କିଛି ଶାଗ ଓ ଗୋଲାକାର କରି ପଡ଼ିଯିବାରୁ ଦାସିଆଙ୍କ କଂସାରେ ଶ୍ରୀ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ମୁଖ କରି ଦୃଶ୍ୟମାନ ହେଲା। ଫଳରେ ଦାସିଆଙ୍କ ହୃଦୟରେ ପ୍ରଚୁର ଭକ୍ତିର ଭାବନା ଜାଗ୍ରତ ହେଲା। ଭକ୍ତିରେ କଂସା ଚାରିପଟେ ଦାସିଆ ଖୁବ୍ ଜୋରରେ ଶ୍ରୀ ଜଗନ୍ନାଥଙ୍କ ନାମ ସଂକୀର୍ତ୍ତନ କରିବାକୁ ଲାଗିଲେ। ଆଖପାଖରେ ଥିବା ଲୋକମାନେ ଦାସିଆଙ୍କ ଘରେ ଜମା ହେବାକୁ ଲାଗିଲେ। କିଛି ଲୋକ ଦାସିଆଙ୍କ ଏତାଦୃଶ୍ୟ ଭକ୍ତି ଆଚରଣକୁ ପାଗଳ ହୋଇଯାଇଥିବା ଦର୍ଶାଇଲେ। କେହି କେହି ଭୂତ ପ୍ରେତ ଲାଗିଥିବାର କହିଲେ। କିନ୍ତୁ ଦାସିଆ କଂସାର ଶାଗ ଯାଉ ଖାଇବା ପରିବର୍ତ୍ତେ ଭକ୍ତି ଭାବନାରେ ନୃତ୍ୟ ସଂକୀର୍ତ୍ତନ କରିବାକୁ ଲାଗିଥିଲେ। ସେହି ବାଟ ଦେଇ ଜଣେ ସାଧୁ ଯାଉଥିଲେ। ଦାସିଆଙ୍କ ଘର ପାଖ ଲୋକାରଣ୍ୟ ଦେଖି ଦଣ୍ଡେ ସେଠାରେ ଛିଡ଼ା ହୋଇପଡ଼ିଲେ। ସାଧୁ ସବୁକିଛି ବୁଝିପାରି ଯାଉ କଂସାରୁ ଶାଗତକ କାଢ଼ି ଅଲଗା କରିଦେଲେ। ଏବେ ଦାସିଆ ଯାଉ ଖାଇଲେ। ଏହା ହେଉଛି ଦାସିଆଙ୍କ ଭଗବାନଙ୍କ ପ୍ରତି ଦୃଢ଼ ବିଶ୍ୱାସ ଭାବନାର ଜ୍ୱଳନ୍ତ ଉଦାହରଣ। ତାଙ୍କ ଭକ୍ତି ପରାକାଷ୍ଠାର ଏହା ଏକ ନିଦର୍ଶନ। ରାତ୍ର କାଳରେ ମଧ୍ୟ ଦାସିଆ ଶଯ୍ୟାରୁ ଉଠିପଡ଼ି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରୁଥିଲେ। ପ୍ରଭୁ, ସତରେ କ'ଣ ମୋ ଉପରେ ତୁମର କୃପା ହେବ ନାହିଁ? ମୋର ଏହି ଚର୍ମଚକ୍ଷୁ ତୁମକୁ ଦର୍ଶନ କରିବ ନାହିଁ? ପ୍ରକୃତରେ ଭକ୍ତ ହୃଦୟର ଭାବକୁ କେବଳ ଭଗବାନ ହିଁ ସ୍ୱୟଂ ବୁଝିପାରନ୍ତି। ଯେବେ ଭକ୍ତର ହୃଦୟ ପ୍ରେମ ବ୍ୟାକୁଳତାରେ ସେହି ସମୟରେ ଭକ୍ତାନୁଗ୍ରାହୀ ଭଗବାନ ତାଙ୍କ ନିକଟରେ ପ୍ରକଟ ହୁଅନ୍ତି। ଦାସିଆଙ୍କୁ ଜଗନ୍ନାଥ ଦର୍ଶନ ଦେଲେ। ଦାସିଆ ମହାପ୍ରଭୁଙ୍କ ରୂପ ଦର୍ଶନ କରି ଆତ୍ମହରା ହୋଇପଡ଼ିଥିଲେ। ସେହିପରି ଦାସିଆ ଦିନେ ପୂର୍ବଦିନ ବୁଣିଥିବା ଲୁଗା ଖଣ୍ଡିଏ ଧରି ବିକ୍ରି କରିବାକୁ ଜଣେ ବ୍ରାହ୍ମଣଙ୍କ ଘରକୁ ଗଲେ। ବ୍ରାହ୍ମଣ ଜଣକ ଲୁଗା ଖଣ୍ଡିକ ରଖି ପଇସା ଆଣିବାକୁ ଘର ଭିତରକୁ ଯାଉଛନ୍ତି। ଏଣେ ଦାସିଆ ଦେଖିଲେ ବ୍ରାହ୍ମଣଙ୍କ ବଗିଚାରେ ଗୋଟିଏ ନଡ଼ିଆ ଗଛରେ ଗୋଟିଏ ହୃଷ୍ଟପୃଷ୍ଟ ନଡ଼ିଆଟିଏ ହୋଇଛି। ସୁନ୍ଦର ନଡ଼ିଆଟିକୁ ଶ୍ରୀମନ୍ଦିରସ୍ଥ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରିବା ପାଇଁ ମନସ୍ଥ କଲେ। ବ୍ରାହ୍ମଣ ଲୁଗାର ମୂଲ୍ୟ ଦେବା ସମୟରେ ଦାସିଆ କହିଲେ, ହେ ବ୍ରାହ୍ମଣ ମହାଶୟ, ଦୟାକରି ଏହି ନଡ଼ିଆଟିକୁ ମୋତେ ଦିଅନ୍ତୁ। ତାହାର ମୂଲ୍ୟ ମୁଁ ଲୁଗାରୁ କାଟି କରିଦେବି। ଦାସିଆଙ୍କ ନଡ଼ିଆ ପ୍ରତି ଆଗ୍ରହ ଦେଖି ବ୍ରାହ୍ମଣ ନଡ଼ିଆର ମୂଲ୍ୟକୁ ଖୁବ୍ ବଢ଼ାଇ ଦେଲେ। ଶେଷରେ ଦାସିଆ ଲୁଗାର ମୂଲ୍ୟ ନ ଆଣି ନଡ଼ିଆଟିକୁ ଆଣିଲେ ଘରକୁ। ଦିନେ ଆଉ ଜଣେ ବ୍ରାହ୍ମଣ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ସକାଳୁ ପୁରୀ ଯାଉଥିଲେ। ଦାସିଆ ତାଙ୍କୁ ନଡ଼ିଆଟିକୁ ଦେଇ କହିଲେ, ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପୁରୀ ଯାଉଛନ୍ତି ତ?
ତେବେ ମୋର ଏହି ନଡ଼ିଆଟିକୁ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରିଦେବେ। ଆପଣ ଏହାକୁ ଭୋଗରେ ନ ଲଗାଇ ଆପଣଙ୍କ ଦର୍ଶନ କାମ ସରିଲା ପରେ ଗରୁଡ଼ ସ୍ତମ୍ଭ ନିକଟରେ ଛିଡ଼ା ହୋଇ ଭଗବାନଙ୍କ ଉଦ୍ଦେଶ୍ୟରେ ଟେକିଦେବେ। ଆପଣ ସେଠି ଛିଡ଼ା ହୋଇ କହିବେ, ଦାସିଆ ଆପଣଙ୍କ ଲାଗି ଏହି ନଡ଼ିଆ ପଠାଇଛି, ଏହା ଗ୍ରହଣ କରନ୍ତୁ ଦୟାପୂର୍ବକ। ଆପଣଙ୍କ ପ୍ରାର୍ଥନାରେ ଶ୍ରୀ ଜଗନ୍ନାଥ ଯଦି ଆପଣଙ୍କ ହାତରୁ ନଡ଼ିଆ ନ ନିଅନ୍ତି ତେବେ ମୋ ନଡ଼ିଆଟିକୁ ମୋତେ ଆଣି ଫେରାଇ ଦେବେ। ସରଳ ନିଷ୍କପଟ ଭକ୍ତ ଦାସିଆ ବାଉରୀଙ୍କ ଅପଟପ ବିଶ୍ୱାସ ଓ ଭକ୍ତିରେ ବ୍ରାହ୍ମଣ ଜଣକ ହଁ ମାରି ନଡ଼ିଆଟିକୁ ନେଇ ଶ୍ରୀମନ୍ଦିର ଗଲେ। ଶ୍ରୀମନ୍ଦିରରେ ପହଞ୍ଚି ଭଗବାନଙ୍କ ଦର୍ଶନ କରିବା ପରେ ଦାସିଆଙ୍କ ନଡ଼ିଆ କଥା ମନେ ପଡ଼ିଗଲା। ଝୁଲା ମଧ୍ୟରୁ ନଡ଼ିଆଟିକୁ ବାହାର କରି ଗରୁଡ଼ ସ୍ତମ୍ଭ ନିକଟକୁ ଗଲେ। ସେଠାରେ ନଡ଼ିଆଟିକୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଟେକିଦେଇ ବ୍ରାହ୍ମଣ ଜଣକ କହିଲେ, ହେ ପ୍ରଭୁ, ଆପଣଙ୍କ ପାଇଁ ଦାସିଆ ଏହି ନଡ଼ିଆଟିକୁ ପଠାଇଛି। ସେ କହିଛି ଯଦି ଭଗବାନ ସ୍ୱୟଂ ନିଜ ହାତରେ ନଡ଼ିଆ ନ ନିଅନ୍ତି ତେବେ ଏହାକୁ ମୁଁ ଦାସିଆକୁ ନେଇ ଫେରାଇ ଦେବି। ଏହା କହି ଆଖି ବନ୍ଦ କରି ବ୍ରାହ୍ମଣ ଜଣକ ଛିଡ଼ା ହୋଇ ରହିଲେ। କିଛି ସମୟ ପରେ ବ୍ରାହ୍ମଣଙ୍କ ହାତରୁ ନଡ଼ିଆଟିକୁ ଶ୍ରୀ ଜଗନ୍ନାଥ ଅଦୃଶ୍ୟରେ ନେଇଗଲେ। ଏହି ଅଦ୍ଭୁତ ଘଟଣା ନିଜେ ଦେଖି ବ୍ରାହ୍ମଣ ଜଣକ ଆଶ୍ଚର୍ଯ୍ୟ ପ୍ରକଟ କଲେ। ଭଗବାନଙ୍କ ଅସ୍ପର୍ଶରେ ବ୍ରାହ୍ମଣଙ୍କ ହୃଦୟ ଭକ୍ତି ଲହରୀରେ ଖେଳିବାକୁ ଲାଗିଲା। ଗଦଗଦ କଣ୍ଠରେ ଭଗବାନଙ୍କ ସ୍ମୃତି ଗାନ କରିବାକୁ ଲାଗିଲେ। ଏହି ଘଟଣା ଧୀରେ ଧୀରେ ସମସ୍ତେ ଜାଣିଲେ। ଭଗବାନ ଶ୍ରୀ ଜଗନ୍ନାଥ ଓ ଦାସିଆଙ୍କ ଅଚଳାଚଳ ଭକ୍ତି ଭାବନାକୁ ପ୍ରଶଂସା କରିବାକୁ ଲାଗିଲେ। ଅନ୍ୟ ଏକ ଘଟଣାରେ ଭଗବାନଙ୍କୁ ପାଚିଲା ଆମ୍ବ ଯାଚିଥିଲେ। ଦାସିଆ ଟୋକେଇରେ ଟୋକେ ପାଚିଲା ଆମ୍ବ ନେଇ ଦାସିଆ ନିଜେ ପୁରୀ ଗଲେ। ଅରୁଣ ସ୍ତମ୍ଭ ନିକଟରେ ଦାସିଆ ପଣ୍ଡାମାନଙ୍କୁ ଏହି ଆମ୍ବ ଟୋକେଇ ଦେଇ ମହାପ୍ରଭୁଙ୍କୁ ଭୋଗ ଲଗାଇବାକୁ କହିଲେ। ପଣ୍ଡାମାନେ ଲୋଭରେ ସେହି ଆମ୍ବ ଟୋକେଇ ନେଇଯିବା ପାଇଁ ଚକ୍ରାନ୍ତ କଲେ। ଦାସିଆ ଏହା ଜାଣିପାରିଲେ। ଭଗବାନଙ୍କ ଉଦ୍ଦେଶ୍ୟରେ ନୀଳଚକ୍ରକୁ ଦେଖି ଗୋଟିଏ ଗୋଟିଏ ପାଚିଲା ଆମ୍ବ ଉପରକୁ ଟେକି ଦେଉଥାନ୍ତି ଏବଂ ଗୋଟିଏ ପରେ ଗୋଟିଏ ସବୁ ଆମ୍ବ ଟୋକେଇରୁ ଅଦୃଶ୍ୟ ହୋଇଗଲା। ପାଖରେ ଉପସ୍ଥିତ ଥିବା ପଣ୍ଡାମାନେ ଆଶ୍ଚର୍ଯ୍ୟ ପ୍ରକଟ କରିବାକୁ ଲାଗିଲେ। ପଣ୍ଡାମାନେ ଭାବିଲେ ଦାସିଆ ବୋଧେ ଯାଦୁକର, ନିଜେ ଅଦୃଶ୍ୟ କରିଦେଉଛନ୍ତି ଆମ୍ବ ଗୁଡ଼ିକ। ତେବେ ପଣ୍ଡାମାନେ ଆମ୍ବ ଅଦୃଶ୍ୟ ହେବା ପଚାରିବାରୁ ଦାସିଆ କହିଲେ, ଶ୍ରୀ ଜଗନ୍ନାଥ ନିଜେ ଆମ୍ବ ଗୁଡ଼ିକ ଭୋଜନ କରିଛନ୍ତି। ପଣ୍ଡାମାନେ ଦୌଡ଼ି ଯାଇ ରତ୍ନ ସିଂହାସନ ନିକଟରେ ଦେଖିଲେ ଆମ୍ବ ଟାକୁରା ପଡ଼ିଥିବାର, ଆମ୍ବ ଚୋପା ମଧ୍ୟ ଖିଆ ହୋଇ ରତ୍ନ ସିଂହାସନ ନିକଟରେ ପଡ଼ିଥିବାର, ମହାପ୍ରଭୁଙ୍କ ଅଧରରେ ଆମ୍ବ ରସ ଲାଗିଥିବାର ଦେଖିବାକୁ ପାଇଲେ। ପଣ୍ଡାମାନେ ଦାସିଆଙ୍କୁ ପ୍ରଣାମ କରି ମହାନ ଭକ୍ତ ଭାବେ ଜାଣିପାରିଲେ ଏବଂ ପ୍ରଶଂସା ମଧ୍ୟ କଲେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।